बहुत बहुत धन्यवाद मधुमिता राउतंकर जो शिष्य माने वर्तमान परिवेशन कले शांति मंत्र बहुत बहुत धन्यवाद समस्त कलाकार को आमर ही शांति मंत्र सहित मन पड़ जाऊँ इतिहास कथा केते बेले ओडो देश केते बेले ओडिशा केते बेले उत्कल तो केते बेले उड्र एमिति आमे डाकिछ आम माँ उत्कल जननी को तार गाथा तार सूर्य तार वीरत्व तार परंपरा ऐतिहर कहानी आम ताकू नहीं प्रस्तुत करुचु वर्तमान ओडिया समाज एक सुंदर चलचित्र अदम्य ओडिशा। पुरातन है और नित्य नया, यहाँ हर कौशल यहाँ सभी कला, भूखंड अनोखा किसने रचा, उत्कृष्ट विश्व में ओडिशा। प्राचीन मानव ने आकर इस धरा को माना अपना घर, कैसे यहाँ संस्कृति जन्मी, पूछा तो बोल पड़े पत्थर। खारवेल सम्राट की गाथा चट्टानों पर अंकित है, महाकाव्य महाभारत काल से दुनिया कलिंग से परिचित है। वैभवशाली कलिंग देश का लोहा सबने माना था, सुनते हैं व्यापारी नावों का परदेश में आना जाना था। फिर उमड़े मौर्य सेना के घन, बज उठी खड्ग हुआ भीषण रण, इस रक्त से भीगी धरती को फिर कर्मठ जन ने हरा किया, नवजीवन का रवि उदय हुआ, हर अंधकार को हरा दिया। यहां मोक्ष के द्वार अनेकों हैं, प्रभु के अवतार अनेकों हैं, हर कोना यहां का कलाकृति रस और श्रृंगार अनेकों हैं। यहाँ काल की गति से बढ़ते हैं पहिए कोणार्क के मंदिर के, भक्तों से आकर मिलते हैं प्रभु जगन्नाथ रथ पे चढ़ के।
कुदरत के रूप निराले हैं, रूप सभी मनभावन है। कहीं शांत तटों की रेखा है, कहीं सुंदर नंदन कानन है। इस रूप को और सवारा है ओडिसी कला ने बढ़ चढ़कर। यहां कलाकार होना है सहज, ये परिवेश है जादू भरा। सौरा की कला विस्मित करती तो पट्ट चित्र कहते हैं कथा। जीवन भी उत्सव करता है, नए मुखौटे पहन पहन। हर पहलू है सजा हुआ, सौंदर्य भरा है रहन सहन। अपनी ख्याति है जग जानी, ये बातें। बहुमूल्य खनिज नित रही विकास में दिखता है प्रयास, हर सर ऊंचा अपने दम से। काल था कीर्तिमान, है गौरवशाली वर्तमान। भविष्य है अपनी मुट्ठी में, धन्य है ओडिशा महान। आमरी माँ उत्कल पुण्य महोदधि कूले ए राज्य अवस्थित सुंदर मो राज्य एवं एठी को आसी थिले जेते बेले महात्मा गांधी भावी थिले एक तीर्थयात्रा करुछी बोली। शहे वर्ष पालन होउछी महात्मा गांधी को ओडिशा आगमनर। वर्तमान प्रस्तुत करुछु आपणक पई ए सुंदर वृत्तचित्र महात्मा गांधी को ओडिशा आगमनर शहे वर्ष। भारत स्वाधीनतार 75तम वर्ष पालन हबो एवं सही परिप्रेक्षी रे आरंभ हबो अमृत महोत्सव। यार शुभ उद्घाटन माननीय प्रधानमंत्री श्रीयुक्त नरेन्द्र मोदी कर सारी। शुभ उद्घाटन परे परे भारत विभिन्न प्रांत रे सम्मानित करा जिवो सही स्वतंत्र सेनानी को, स्वाधीनता संग्रामी मानंकु। सही परिप्रेक्षी रे ओडिशार बरपुत्र माने सही स्वाधीनता संग्रामी माने सेमानकु मध्य सम्मान देवार बेळ आसछि।
ଆମର ଏହି ବୃତ୍ତଚିତ୍ରରେ ଆମେ ପରିବେଷଣ କରୁଛୁ ସେହି କଥା ଏବଂ ଗାଥାର କାହାଣୀ। କଳା ସଂସ୍କୃତିର ଏକ ସୁନ୍ଦର ଜିଲ୍ଲା ଗଞ୍ଜାମ, ଯେଉଁଠି ପଦ୍ମଶ୍ରୀ ଭଗବାନ ସାହୁ ଏହି ଜିଲ୍ଲାର କଳା ଯୋଡ଼ିଶଙ୍ଖ ରଣପାକୁ ନେଇ ବିଶ୍ୱରେ ପରିଚିତ କରିଥିଲେ। ଶ୍ରୀକୃଷ୍ଣଙ୍କ ପଞ୍ଚଜନ୍ୟ ସେହି ଶଙ୍ଖର ଯୋଡ଼ି ଯୋଡ଼ି ବାଦନ ପ୍ରଣାଳୀ ହେଉଛି ଯୋଡ଼ିଶଙ୍ଖ। ଯୋଡ଼ିଶଙ୍ଖକୁ ବଜାଉଛନ୍ତି କଳାକାରମାନେ, ତାପରେ ରଣପା, ଏବଂ ଶେଷରେ ବିଶ୍ୱ ପ୍ରସିଦ୍ଧ ଠାକୁରାଣୀ ଯାତ୍ରାରେ ଯେଉଁ ବାଘ ନାଚ ହୁଏ ସେ ବାଘ ନାଚ ଆସନ୍ତୁ ଦେଖିବା। ଏ ଆମର ଶଙ୍ଖବାଦନ ଦୁଇ ପରମ୍ପରାରୁ ଆସିଛି। କେବଳ ଶ୍ରୀକୃଷ୍ଣ ଭଗବାନଙ୍କର ମହାଭାରତ ଯୁଦ୍ଧ ସମୟରେ ବାଜି ଉଠିଥିଲା, ଆମେ ସେଇଟାକୁ ବଞ୍ଚାଇ ରଖିଛୁ। ଯୋଡ଼ି ଶଙ୍ଖ କରି ବିଭିନ୍ନ ପ୍ରକାର ଆଇଟମ୍ରେ ଏ ଗଞ୍ଜାମ ଜିଲ୍ଲାର ମହତ୍ତ୍ୱପୂର୍ଣ୍ଣ ରଖି ଆଜି ପର୍ଯ୍ୟନ୍ତ ଆସିଅଛୁ। ତାପରେ ଦକ୍ଷିଣ ଓଡ଼ିଶାରେ ଶ୍ରେଷ୍ଠ ହେଉଛି ରଣପା ନୃତ୍ୟ। ବରହମପୁର ମା ଠାକୁରାଣୀଙ୍କର ଯାତ୍ରା ସମୟରେ ବାଘ ନାଚ ହୁଏ, ସେ ବାଘ ନାଚଟି ଆମେ ଆମର ଏ ଗ୍ରୁପ୍ ଭିତରେ ରଖି ସେଟିଂ କରୁଛୁ। ମାନେ ଏକତ୍ରିତ କରି ଆମର ଏଇ ଯେଉଁ ଓଡ଼ିଶା ପର୍ବ ପାଇଁ ଏଇଟା ମାନେ ପରିବେଷଣ କରୁଛୁ।
ମଙ୍ଗଳା ଜନନୀ। आमे प्रतिश्रुति देथिलु आपणंकु एथर ओडिसा पर्व हबो ग्लोबल भर्चुअल इंटरनेशनल ओडिसा पर्व रे आमे आपणंकु नै जाउचु दूर देश को युक्तराष्ट्र अमेरिका को सेठी से माने प्रस्तुत करुचंती घुड़की नाच। नमस्कार जननी जन्मभूमिश्च स्वर्गादपि गरियासि जीवन सूत्र प्रवाहित होय कर्म को आधारित किछि ओडिया आमे प्रवासरे बास करू हेले बार मास रे आमर तेर पर्व एबे भी आम भितरे जीवंत आमे नूतन पीढ़ी मध्य से तालरे छंदायित तेबे चालंतु जगन्नाथ को स्मरण करी संस्कृतिर ताले ताले किछि गाय उठिबा आउ नाचि उठिबा मु सांगे प्रवास रे रहुथिबा समस्तक तरफ रु आपनकु होली रो शुभकामना जणौछि। आसंत देखिबा एटे रहुथिबा युवा पीढ़ी को द्वारा Now presenting a Dhudki folk dance set to the tune of Raghunatha Hai, covered by Kalasri Devaki Nandan Chaudhary. कलार उत्कर्षता जही से उत्कल आम राज्य शास्त्रीय नृत्य होची ओडिसी। ए ओडिसी नृत्य प्रसिद्धि लाभ करिची बहु नृत्यांगना एवं नृत्य शिल्पी मानकु नै एमिति जने नृत्यांगना होचंती पद्म विभूषण सोनाल मान सिंह तांको सहित आलाप करुचंती विशिष्ट ओडिसी नृत्यांगना इप्सिता बेउरिया। नमस्कार मैम आपंक मुझे इंटरनेशनल ओडिसा पर्व 2021 रे मु इप्सिता बेहुरा आपंक स्वागत जनाऊ। बहुत बहुत धन्यवाद। नमस्कार इप्सिता मैम आपण जड़े बहुत प्रसिद्ध नृत्यांगना आपण ओडिसी शैलीटा को बहुत निजर आपणार करके नहीं जाइछंती किंतु मैम यही ओडिसी शैली शिखिबा आगर आपण जड़े बहुत फेमस एंड वेरी रिनाउंड भरतनाट्यम डांसर थे आपणकर कौन कौ आग्रहटा यहाँ जो यही डांस प्रति आसवाटा केमिति हेला प्रेरणा आपण कौठ पाइले? मुँ भावी से गोटे मोर भाग्य इंद्राणी को देखी थी डॉक्टर मैदन मान सिंह और डॉक्टर चार्ल्स फैब्री बहुत मित्रता थिला तापरे देखाला मत चार्ल्स फैब्री कहले परे जे तुम्हें कहीं ओडिसी भी शिखुन मोर बापा नहीं गले कटक सत्यक बड़े 1965 डॉक्टर माधव मान सिंह कहले कि आज सन्धार रेडी थी तुमको कौटी नहीं जाऊँ से नहीं गले कला विकास केन्द्र तो से पूरा जहाँ है तो सेमती करी मैंने कौन कौच के भाग्य थिला मैम आपण यही नृत्य शैली संगे अलमोस्ट 60 वर्ष धरी जड़ित अच्छा आपणकर बहुत लंबा अनुभूति एई ओडिसी डांस संगरे तेणु समयक्रमे बहुत किसी परिवर्तित हो जाइछि ओडिसी डांस रे आपणकर हिसाब रे कौन कौन परिवर्तन हेइछि आ कौन कौन परिवर्तन हबा उचित थैंक यू। जेमती ओडिसी जो स्वरूप रे थिला से ताकू तो ओडिसी बोली कही
ଜାଣି ନଥିଲେ କହୁନଥିଲେ ଆମର ଡକ୍ଟର ଧୀରେନ ପଟ୍ଟନାୟକ ଆସିଲେ ଡକ୍ଟର ପ୍ରେମଭଦା ମହାନ୍ତି ହେଜମାଡ଼ି ଆସିଲେ ତାଙ୍କ ଦେଖି ସେଇ ପୁଣି ଡକ୍ଟର ଚାର୍ଲସ ଫାବ୍ରି ବହୁତ ଭଲ ପାଇଲେ ତାଙ୍କୁ ଇନାମ ଫିନାମ ଦେଲେ ଇଣ୍ଟର ୟୁନିଭର୍ସିଟି ଫେଷ୍ଟିଭାଲରେ ଆଉ ପଚାରିଲେ କ'ଣ ଏଇଟା ସେ କହିଲେ ଆମେ ଜାଣିନୁ ଖାଲି ଓଡ଼ିଶାରୁ ଆମେ ଆସୁଛୁ ହଁ ଓଡ଼ିଶାରୁ ତାହେଲେ ଓଡ଼ିଶୀ ନାମ ଦେଇଦେବା ତା ଭିତରୁ କେମିତି ସେ ପ୍ରସ୍ଫୁଟିତ ହେଲା ସେ ବହୁତ ଇଣ୍ଟରେଷ୍ଟିଂ କଥା ଆଉ ଜୟନ୍ତିକା କଲେ ସବୁ ଗୁରୁମାନେ ଏକାଠି କରି ଏକତ୍ରିତ ହୋଇକରି କିଛି କିଛି ନିୟମ କାନୁନ ବନେଇଲେ ସେତିକିବେଳେ ମାନେ ବହୁତ ଇଏ ଥିଲା ପଙ୍କଜ ଚରଣ ଦାସ ଗୁରୁ ଗୁରୁଦେବ ପ୍ରସାଦ ଦାସ ଗୁରୁ କେଲୁଚରଣ ମହାପାତ୍ର ଗୁରୁ ରଘୁନାଥ ଦତ୍ତ ଗୁରୁ ମାଧର ରାଉତ ମାନେ ସିନିୟର ଆଉ ଜୁନିୟର ମିଶେଇକରି ତାଙ୍କ ଡକ୍ଟର ଧୀରେନ ପଟ୍ଟନାୟକ କିଛି ସ୍କଲର୍ସ ମାନେ ସବୁ ଏକାଠି କରି ଭଲ କରି ତ ସେ ଓଡ଼ିଶୀ ଯାହା ଗୋଟେ ଗଠିତ ହେଲା ତାପରେ କେଳୁ ବାବୁ ପାଖରେ ତ ମୁଁ ଆରମ୍ଭ କରିଥିଲି କେଳୁ ସାର୍ ତାକୁ ଆହୁରି ବଢ଼େଇଲେ ଆଉ ମୋ ପାଇଁ ସ୍ପେଶାଲି ବହୁତ ଜିନିଷ କୋରିଓଗ୍ରାଫ ହେଲା କାହିଁକିନା ବାପା ନିଜେ ବହୁତ ଇଣ୍ଟରେଷ୍ଟ ହଁ ଇନଭଲ୍ଭ ଇଣ୍ଟରେଷ୍ଟ ନେଉଥିଲେ ଯାହା ଥିଲା ସେଇଟା ବଢ଼ି ଚାଲିଲା ବଢ଼ିଆ ଗୋଟେ ଗୋଟେ ବୃକ୍ଷ ହେଲା ଆଉ ନାନା ରକମ ସବୁ କିନ୍ତୁ ବୃକ୍ଷକୁ କିମ୍ବା ପ୍ଲାଣ୍ଟକୁ ପ୍ରୁନ୍ କରିବାକୁ ପଡ଼େ ବେଳେବେଳେ ଛଟଣି କରିବାକୁ ପଡ଼େ ସେଇଟା ନ କଲେ ସେ ୱାଇଲ୍ଡ ହୋଇଯାଉଛି ସେ ପ୍ରସ୍ଫୁଟିତ ହେଲା ବଢ଼ିଆ କଥା କିନ୍ତୁ ତାପରେ ଗ୍ଲୋବାଲ୍ ହେଲା ଆଜିର ଯାହା ଓଡ଼ିଶୀ ତା ପାଇଁ ଯଦି ମୁଁ କହିବି ମାନେ ୱିଦାଉଟ୍ ଏନି ଦ୍ୟାଟ୍ ଇଟ୍ସ ୱଣ୍ଡରଫୁଲ୍ ସ୍ୱନିୟମନ ଆଉ ତାପରେ ସେଲ୍ଫ କ୍ରିଟିକାଲ୍ ହେବା କଥା ସେଇଟା ନାହିଁ ଆର୍ଟ ଇଜ୍ ୱାନ୍ ୱିଚ୍ ହୁ ୱିଚ୍ ରେଜେସ୍ ଦ ଷ୍ଟାଣ୍ଡାର୍ଡ ଅପଲିଫ୍ଟସ୍ ୟୁ ଦ୍ୟାଟ୍ ଇଜ୍ ଦ ଥିଙ୍ଗ୍ ଆଜିକାଲି ନ୍ୟୁ ଜେନେରେସନ୍ କେହି ଏତେ କ୍ଲାସିକାଲ୍ ଡ୍ୟାନ୍ସ ପାଇଁ ଇଣ୍ଟରେଷ୍ଟେଡ୍ ହେଉନାହାନ୍ତି ଆପଣଙ୍କ ମତରେ ଯେତେ ସବୁ ନୂଆ ୟଙ୍ଗ ଗୁରୁ ଓଡ଼ିଶୀରେ ଆସୁଛନ୍ତି ତାଙ୍କୁ ଆପଣ କ'ଣ ନୂତନତ୍ୱ କରିବା ପାଇଁ ଆଡଭାଇସ୍ କରିବେ ସୋ ଦ୍ୟାଟ୍ କ୍ୟାନ୍ ମେକ୍ ଇଟ୍ ପପୁଲାର୍ ୱିଥ୍ ଦ ୟଙ୍ଗର୍ ଜେନେରେସନ୍ ଗ୍ରାମର ହାଜ୍ ଟୁ ବି ହେ ଗୋଟେ ପିଲ୍ ନୁହଁ ଯେ ପିଲ୍ ଖାଇଦେଲେ ହେଇଗଲା ଇଟ୍ସ ଏ ଫିଜିକାଲ୍ ଆର୍ଟ ଭିଜୁଆଲ୍ ଆର୍ଟ ମେହନତ ନ କଲେ ଓରିଜିନାଲିଟି ଅଫ୍ ଅ ଷ୍ଟାଇଲ୍ କେତେ ପରସେଣ୍ଟେଜ୍ ତୁମେ ମେଣ୍ଟେନ୍ କରିବ ତା ନିଜର ମାନେ ଆଇଡ଼େଣ୍ଟିଟି ଜିଓମେଟ୍ରି ଭିତରେ ଫିଲିଗ୍ରି ଅଛି ଓଡ଼ିଶୀରେ ମୋର ଗୋଟେ ପ୍ରାର୍ଥନା ଯେ ସେ ଫର୍ମ କେଳୁ ସାର୍ଙ୍କୁ ଯଦି ଦେଖିବେ ପୁରୁଣା ମାନେ ପୁରୁଣା ଲୋକଙ୍କର ଦେଖିବା କଥା ଦେଖୁନାହାନ୍ତି କେମିତି ଆମେ ବଡି ଷ୍ଟ୍ରେଟ୍ ତା ଭିତରେ ବସା ଉଠା ଯାହା ସବୁ ଏମିତି ଏମିତି ଇଏ ନାହିଁ ବର୍ତ୍ତମାନ ଯେଉଁ କୋଭିଡ୍ ପ୍ରକୋପଟା ଏତେ ବେଶୀ ଇଟ୍ସ ଏ କ୍ରାଇସିସ୍ ଇନ୍ ଦ ୱାର୍ଲ୍ଡ ଆଣ୍ଡ ଏଭ୍ରିବଡି ଇଜ୍ ଜଷ୍ଟ ଥିଙ୍କିଙ୍ଗ କି ନିଜକୁ କେମିତି ବଞ୍ଚେଇବା ସେହି ଆତ୍ମଚିନ୍ତନରେ ସମସ୍ତେ ବ୍ୟସ୍ତ କିନ୍ତୁ ଏଇ ଟାଇମ୍ରେ କ୍ଲାସିକାଲ୍ ଡ୍ୟାନ୍ସର କ'ଣ ହେଇପାରିବ ଏଇ ମାନବ ସମାଜକୁ ପୁନରୁତ୍ଥାନ କରିବା ପାଇଁ ଯଦି କିଛି ଅବଦାନ ହେଇପାରିବ ଆପଣଙ୍କ ମତରେ କ'ଣ କରିପାରିବେ ତ କୋରୋନା ନଟ୍ ଏଜ୍ ଏ କୋରୋନା ବଟ୍ ଗୋଟେ ଆଫତ୍ ଗ୍ଲୋବାଲ୍ ଆଫତ୍କୁ ଗୋଟେ ଅସୁର ରକମ ନେଇ ଗୋଟେ ରୂପକ ଟାଇପ୍ ମାନେ ସିମ୍ବଲିକ୍ ଆଇଟମ୍ସ ଇଫ୍ ୟୁ କ୍ୟାନ୍ ପ୍ରିପେୟାର ୱିଥ୍ ମେସେଜେସ୍ ଦ୍ୟାଟ୍ ୱୁଡ଼୍ ବି ବ୍ୟୁଟିଫୁଲ୍ ଘରେ ରହିକରି ସୁନା ସିମ୍ପଲ୍ ପିପଲ୍ ୱାଟ୍ କ୍ୟାନ୍ ୟୁ ଡୁ ସୋ ଶୋ ଦେମ୍ ସମ୍ ସିମ୍ପଲ୍ ହସ୍ତମୁଦ୍ରା ସିମ୍ପଲ୍ ଅଭିନୟ ସିମ୍ପଲ୍ କିଛି ଆଉ ତାକୁ ତୁମେ ଆଗେ ବଢ଼େଇ ପାରିବ ମାନେ ନାନା ରକମ ଭାବିବାକୁ ପଡ଼ିବ ଏବେ ଓଡ଼ିଶା ଇଜ୍ ଭେରି ଲକି ସେଠି ଖାରବେଳ ହେଇଗଲେ ତୁମର ଜୈନ ବୁଦ୍ଧ ଶାକ୍ତ ଶୈବ ସବୁ ତ ଅଛି ସମୁଦ୍ର ଅଛି ନେଇ ଅଛି ପାହାଡ଼ ଅଛି ଗୁଫା କନ୍ଦରା ଅଛି ଯାତ୍ରା ଅଛି କେତେ ସବୁ ଫୋକ୍ ଷ୍ଟାଇଲ୍ସ ଟ୍ରାଇବାଲ୍ ଷ୍ଟାଇଲ୍ସ କ୍ଲାସିକାଲ୍ ସଙ୍ଗୀତ କେତେ ପୁରୁଣା ଟ୍ରେଡିସନ୍ ଅଛି ଏତେ ରିଚ୍ ସାହିତ୍ୟ ହେରିଟେଜ୍ ଅଛି ବଟ୍ ସେଇ ଗୋଟେ କଥା ଯେ ଆଜିଙ୍କର ଡ୍ୟାନ୍ସର୍ସ ମାନେ କେତେ କ'ଣ କିଛି ପଢ଼ୁଛନ୍ତି କି ସଙ୍ଗୀତ ସାହିତ୍ୟ ଏସବୁ ଉପରେ ପଢ଼ିବା ଜାଣିବା ବହୁତ ଆବଶ୍ୟକ ଆଉ ଶୁଭେଚ୍ଛା ଶୁଭେଚ୍ଛା ଅନନ୍ତ ଶୁଭେଚ୍ଛା ଓଡ଼ିଶା ପର୍ବ ପାଇଁ ଯୁଗେ ଯୁଗେ ଓଡ଼ିଶା ଅଦମ୍ୟ ସାହସ ଏବଂ ବୀରତ୍ୱ ସ୍ୱର୍ଯ୍ୟର ଐତିହାସିକ ସ୍ଥଳୀ ହୋଇ ରହିଆସିଛି
ଗୌରବର ବିଷୟ ଯେ ଓଡ଼ିଶାର ବୀରାଙ୍ଗନାମାନେ ସାହସ ଓ ଶୌର୍ଯ୍ୟର ଜୟଗାନ ଝଙ୍କୃତ କରି ଆସୁଛନ୍ତି। ତାଳଚେର ମହିଳା କଳାକାରମାନେ ନିଜର ଅନବଦ୍ୟ କଳା ମାଧ୍ୟମରେ ଓଡ଼ିଶାର ବୀରାଙ୍ଗନାମାନଙ୍କର ବୀରତ୍ୱକୁ ପରିପ୍ରକାଶ କରିବେ। ଆମର ଏଇ ଓଡ଼ିଶା ପର୍ବ ତରଫରୁ ପିଲାମାନେ ଏଇଠି ଆସିବାର ଗୌରବ ଅର୍ଜନ କରିଛନ୍ତି ଏବଂ ନାରୀତ୍ୱର ପରାକାଷ୍ଠା ମଧ୍ୟ ଦେଖାଇଛନ୍ତି। ଆମ ଓଡ଼ିଶାର ଗର୍ବ ଗୌରବ ଯେମିତି କୁହାଯାଇଛି, ଆମର ବେଦରେ କୁହାଯାଇଛି, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରିଅସି। ତେଣୁ ନାରୀ କେତେ ମହାନ, ନାରୀ କେତେ ଶକ୍ତିଶାଳୀ, ନାରୀ କେତେ ଆଦର୍ଶମୟୀ, ନାରୀ କେତେ ମାନବିକତାପୂର୍ଣ୍ଣ, ତାହାର ହେଉଛି ଏ ଖଣ୍ଡା ତଲୱାରର ପରିଚୟ। ସମ୍ବଲପୁର, ଏ ସମ୍ବଲପୁର କଥା ଶୁଣିଲେ ତାର ନୃତ୍ୟ ସଙ୍ଗୀତ କଥା ମନେ ପଡ଼ିଯାଏ। ଏବଂ ସବୁଠୁ ମଜା କଥା ହେଲା, ସମ୍ବଲପୁରୀ ବାଦ୍ୟ ଯେତେବେଳେ ବାଜେ ପଦଯୁଗଳ ଆପଣା ଛାଏ ନାଚି ଉଠେ। ଆଜି ବରଗଡ଼ର କଳାଜୀବ ଅନୁଷ୍ଠାନର କଳାକାରମାନେ ନେଇ ଆଣୁଛନ୍ତି ସେ ସଙ୍ଗୀତ ଯାହାକୁ ପଦ୍ମଶ୍ରୀ ମିତ୍ରଭାନୁ ଗୌନ୍ତିଆ, ପଦ୍ମଶ୍ରୀ ଜିତେନ୍ଦ୍ର ହରିପାଲ ଏବଂ କ୍ରିଷ୍ଣା ପଟେଲ ସମଗ୍ର ବିଶ୍ୱରେ ପରିଚୟ କରିଥିଲେ। ତାହା ହେଉଛି ରଙ୍ଗବତୀ। ରଙ୍ଗବତୀ ସହିତ ଡାଲ ଖାଇରେ ଏବଂ ଢାପ ବର୍ତ୍ତମାନ ସମ୍ବଲପୁରୀ ନୃତ୍ୟ ପ୍ରସ୍ତୁତ କରୁଛନ୍ତି କଳାଜୀବ ଅନୁଷ୍ଠାନ ବରଗଡ଼ର କଳାକାରମାନେ। ପଶ୍ଚିମ ଓଡ଼ିଶାର ହୋ ଆମେ ତ କଳାକାର, ସମ୍ବଲ ମାଟି ଆମର ମାଗୋ, ସମ୍ବଲ ମାଟି ଆମର
ରାଜ ଗୀତ ସବୁଠୁ ବଢ଼ିଆ ଆମେ ତ ବରଗଡ଼ିଆ ହୋ ଆମେ ତ ବରଗଡ଼ିଆ ତମର ବେଶ ପାଟ କେ ଜୁଆର ମା ଯୁଡି ଯୁଡି ପଦ ଦେବୁ ମାମ କେ ଜୁଆର ମା ତମର ବେଶ ପାଟ କେ ଜୁଆର ମା ଏହେ
ভগৱতী কৰ কলতা হসিবদে কহলো কথা রঙ্গবতী আমি আপনার তিনটা নাচ দেখালু যেটা কি তিনটা আর্ট ফর্মে লা ঢাপ ডালখাই আর রঙ্গবতী ঢাপ যেটা কি আদিবাসী আর্ট ফর্মে যাইসি আউ ডালখাইটা ফোক ফর্মে যাইসি পশ্চিমাঞ্চলর আর রঙ্গবতীটা আপনার সমস্তে জাইছেন সারা দুনিয়া ফেমস তো আশা করছি আপনার সমস্ত এই নাচটা বহুত ভাল লাগি এত দিন বাদ আমি লকডাউন পরে আসিছু মানে ওড়িশা পরব লাগে আমি বরসারা টাকি রইছু আপনার ভাল ব্যবহার আমার সঙ্গে সবুলে অছে আশা করছি আগে বি এমতি রহবা আউ ফের আশা করছে কি নাচ গীত যেন আমি দেখালু এটা ওনলি ফর ওড়িশা পরব লাগি ভার্চুয়ালি আউথরে সমস্ত জুহার স্থাপত্য এবং ভাস্কর্য কলার এক সুন্দর দেশ আম ওড়িশা ইয়ার ভাস্কর্য কলা বহু কলাকার বিশ্বরে আর পরিচয় সৃষ্টি করেছেন আজ সেমিতি এক অনন্য কলাকার পদ্মবিভূষণ সুদর্শন সাহু সাক্ষাৎ করছেন ডক্টর শ্রীনিবাস ঘটওয়াল আমি নিয়ে যাচ্ছ আপনার তাঁকর শিল্পগ্রামকু আমাস্ত্র কুহতি ঔৎকর্ষণ কলয়তি ইতি উৎকল এটি উৎকলীয় ভাস্কর্য কলা পরম্পরা নৃত্য সঙ্গীতর অপূর্ব সমৃদ্ধ পরম্পরার আমার অস্মিতা প্রস্তুত হয়েছে এবং সমগ্র বিশ্বরে আমি এক স্বতন্ত্র পরিচয় প্রাপ্ত করেছি এটি কেবল নৃত্য সঙ্গীত নুহতি অনেক স্থপতি অনেক যে পথরক প্রাণবন্ত করে পারে নিজ নিহাণ মনরে আহাণ মনরে প্রাণ সঞ্চারিত হয়ে পথরটি পর্যটক অটক রাখা বাধ্য করে দেখণাহারি আনমনা করিবার সামর্থ্য রক্ষে আজি সেমিতি জনে স্থপতি শ্রীক্ষেত্রে জন্মগ্রহণ করতে পথর প্রতি আকর্ষণ বড়ে সে আকর্ষণ তাঁকু প্রলম্বিত করায় ভারতর সীমা সরহদ ডেই বিদেশ পর্যন্ত আর নিজের প্রতিভা সে সাউটিছেন অজস্র প্রশংসা সম্মান আউ এবে এবে লাভ করেছেন ভারত সরকারঙ্ক দ্বারা প্রদত্ত মর্যাদাজনক পদ্মবিভূষণ সম্মান সে আউ কে নুহতি মু শিলাপদ্ম বলে কহে কারণ শিলারু পদ্মবিভূষণ পর্যন্ত যাত্রা আউ সুদর্শন পাখে সে সমর্পিত সতরে সে আউ কে নুহতি শিল্পী স্থপতি আমার নমস্য সুদর্শন সাহু মহোদয় আসুন তাঁকু স্বাগত করা জয় জগন্নাথ জয় জগন্নাথ আমি যেতে জাঁচে যে আপনার শ্রীক্ষেত্রে জন্মগ্রহণ করেছেন ইয়ে এক ভাগ্যর কথা সৌভাগ্যর কথা যে জগন্নাথঙ্ক কোলরে জন্ম হওয়া যেটি মানুষ বড় দাণ্ডরে বালি খেলু খেলু বড় মানুষ হুয়ে নরেন্দ্র জলকু তুণ্ডরে দিয়ে পানি পিইবা শিখে আউ অন্ন মহাপ্রসাদকু তুণ্ডরে দিয়ে অন্নপ্রাশন করে তেমন সেইটি শৈশব বড়িথিব পুরীরে অনেক কলার সম্ভার কিন্তু এ পথর প্রতি আকর্ষণ কেবেঠারু মোর জন্ম তো নিশ্চিত কুণ্ডেবণ্ড সাইর কুমুটি সাইরে বাপা দীনবন্ধু সাউ মা শ্রীমতী দেবীঙ্কর কুলমণ্ডন করেছিল সভা সান পুয় হিসাবে কিন্তু ঘরে
ଜନ୍ମ ବେଳେ ପାଦ ବାଟେ ଜନ୍ମ ହୋଇଥିବାରୁ ପାଦ ବାହାରିଥିବାରୁ ବହୁତ ଖୁସି ହୋଇଥିଲେ ମୋର ପରିବାରର ସମସ୍ତେ ଯେ ଯାହା ହଉ ଆମ ଘରକୁ ପାଦରେ ଜନ୍ମ ହେବା ଯେଉଁ ସନ୍ତାନଟି ଆସିଲା ସେ ଦିନେ ବହୁତ ଆମର ଏ ଘରକୁ ଉଜ୍ଜଳ କରିବ। ଶାସ୍ତ୍ର ମତରେ ପାଦରେ ଜନ୍ମ ହେବା ବହୁତ କଷ୍ଟ, ମାଆ ତିନି ଦିନ କଷ୍ଟ ପାଇଲା ପରେ ମୁଁ ଜନ୍ମ ହୋଇଥିଲି, ତା'ର ଋଣ ମୁଁ କେବେ ଜୀବନରେ ଶୁଝିପାରିବି ନାହିଁ। ଧୀରେ ଧୀରେ ପାଠପଢ଼ା ଆରମ୍ଭ ହେଲା ଚାହାଳିରୁ, ଶିଶୁ କ୍ଲାସ୍ରୁ, ତାପରେ ପଞ୍ଚମ କ୍ଲାସ୍ରେ ଡୋରି ବନ୍ଧା ହୋଇଥିଲା, କିନ୍ତୁ ପ୍ରେମ ଥିଲା ସବୁବେଳେ ପଥର ମୂର୍ତ୍ତିରେ, କାରଣ ଆଖପାଖରେ ସମସ୍ତ ପଥର ମୂର୍ତ୍ତି ଶିଳ୍ପୀ ଥିଲେ। ସେମାନଙ୍କର କଳାକୃତି ଏବଂ ସେମାନଙ୍କ ପିଲାମାନଙ୍କର କଳା ନୈପୁଣ୍ୟତା ଦେଖିକି ମନ ଟିକେ ଚହଲି ଯାଉଥିଲା। ବାପା ମରିଗଲେ, ଭଲ ପାଠ ପଢ଼ୁଥିଲି, ପରିବାର ପରିପୋଷଣ ପାଇଁ କିଛି ନଥିଲା, ମା ଓଢ଼ଣା ଦେଲେ ଘରୁ ବର୍ଷେ ପର୍ଯ୍ୟନ୍ତ ବାହାରିବେନି। ଭୁବନ ମହାରଣା ଚିତ୍ରଶିଳ୍ପୀଙ୍କ ପାଖରେ ମାଇଲ ପଥର ଲେଖିକିରି ଗୋଟିଏ ଟଙ୍କା ମିଳେ, ସେଥିରେ ପରିବାର ଚଳେ, କିଛି ସମୟ ପଥର ମୂର୍ତ୍ତି ଶିଖେ, ଏଇଭଳି ମୋର ଜୀବନ କଟିଛି। ସେଥିରେ ସରକାର ମଧ୍ୟ ପୁରୀର ଯେଉଁ କଲେକ୍ଟର ମହୋଦୟ ଥିଲେ ସିଏ ସବୁ କହି ଗୋଟିଏ କିରାସିନ ତେଲ ଦିଅନ୍ତି, ତାକୁ ମୁଣ୍ଡେଇକି ନେଇ ବିକ୍ରି କରେ। ତେଣୁ ଏଇ ଯେଉଁ ଜୀବନର କଷ୍ଟ ସେ ଆଜି ଯେଉଁ ଆସିଛି ସେ ଜଗନ୍ନାଥଙ୍କ କରୁଣାରୁ ଆସିଛି। ମା ସରସ୍ୱତୀଙ୍କର ଅବଦାନ ଥିଲା, ପୁରୀ ସହରବାସୀଙ୍କର ପ୍ରେମ ପ୍ରେରଣା ଇଏ ମୋ ପଛରେ ଥିଲା। ଆମେ କ'ଣ କହିପାରିବା, ସବୁ ଭୂଖଣ୍ଡର ନିଜସ୍ୱ କଳା ସମୃଦ୍ଧି ରହିଛି ଭାସ୍କର୍ଯ୍ୟ କଳାରେ, କିନ୍ତୁ ଆମ ଶ୍ରୀକ୍ଷେପ ଉତ୍କଳୀୟ ସ୍ଥାପତ୍ୟ କଳା ଯାହା ଅଛି, ଯେଉଁ ଭାସ୍କର୍ଯ୍ୟ କଳା ଅଛି, ତାହା କେମିତି ଭାବରେ ସ୍ୱତନ୍ତ୍ର, କେଉଁ ଦୃଷ୍ଟିରେ ଆପଣ ଦେଖିଛନ୍ତି? ତା'ର ଉଦାହରଣ କୋଣାର୍କରେ ଦେଖନ୍ତୁ, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ପ୍ରତ୍ୟେକ ଜିନିଷ ଅଛି। ଆପଣ ତାକୁ ଯଦି ଅନୁଧ୍ୟାନ କରିବେ, ଆମେ ବେଳେବେଳେ ଯାଉ ସେଇ କୋଣାର୍କକୁ ଦେଖୁ, ସେ ଆମକୁ କିଛି କହେ, ଫେରିପାରୁନୁ, ସେଇଠି ଶୋଇଯାଉ, ପୁଣି ତା ପରଦିନ ଦେଖୁ। ଜୀବନରେ ଯେଉଁମାନେ କଳାପ୍ରେମୀ କୋଣାର୍କକୁ କିଭଳି ଦେଖିଛନ୍ତି, ସେ ଅସମ୍ଭବ, ତାକୁ କିଭଳି ସଂସ୍ଥା ତିଆରି କରିଥିଲେ ଆମେ କହିପାରିବୁ ନାହୁଁ। ସେହି ହେଉଛି ଆମର ଗୁରୁ, ସେହି ହେଉଛି ଆମର ଶ୍ରେଷ୍ଠ, ସେ ଉତ୍କଳୀୟ କଳା ଆଜି ପୁରୀ ମନ୍ଦିର ଠାରୁ ଲିଙ୍ଗରାଜ ମନ୍ଦିର, ଲକ୍ଷାଧିକ ମନ୍ଦିର, ଭୁବନେଶ୍ୱର ମନ୍ଦିର ମାଳିନୀ ସହରରେ ପ୍ରତିଷ୍ଠିତ ହୋଇଛି। ଏ ଉତ୍କଳର କଳା ଭାସ୍କର୍ଯ୍ୟ ଜାଭା, ବାଲି, ବୋର୍ଣ୍ଣିଓ ବିଭିନ୍ନ ଦେଶକୁ ଯାଇଛି। ହାତୁଡ଼ା, ଛେଣି, ଏହାକୁ ହିଁ ଆମର ସମ୍ବଳ। ପଥର ତ ସେଠି ମିଳେ, ପଥର କଥା କହେ ମୁଁ ତିଆରି ହେବା ପାଇଁ, ମୁଁ ତାକୁ ଅନୁକରଣ କରେ ଏବଂ ଦେଖେ, ସେ ମୋତେ କହେ ମୁଁ ନିଶ୍ଚିତ ହେବି, ମୁଁ ତାକୁ ତିଆରି କରେ। କେମିତି ହୁଏ ମୁଁ ଜାଣିନି, ସେଇ ଜଗନ୍ନାଥଙ୍କର ଇଚ୍ଛା। ସୁଦର୍ଶନ ସାହୁ ଯେ କେବଳ ପ୍ରେରଣା ପାଇ ଆଗକୁ ଯାଇଛନ୍ତି, କାହାର ହାତ ଧରି ଆଗକୁ ଯାଇଛନ୍ତି, ସେ କଥା ନୁହଁ, ଅନେକ ବାଧା ଘାତ ପ୍ରତିଘାତକୁ ମଧ୍ୟ ସାମ୍ନା କରିଥିବେ, ଅନେକ ଝୁଣ୍ଟି ଥିବେ, ପଥରରେ ବାଡ଼େଇ ହୋଇଥିବେ, ଖଣ୍ଡିଆ ଖାବରା ହୋଇଥିବେ, ସେମିତି କିଛି ଅନୁଭୂତି? ଶିଳ୍ପୀର ସବୁବେଳେ ଖଣ୍ଡିଆ ଖାବରା ହେବା, ଝୁଣ୍ଟିବା, ଶିଳ୍ପୀ ତା'ର ମନକୁ, ଚୈତନ୍ୟକୁ ଏଭଳି ଭାବରେ ନିବେଶ କରିଥାଏ, ସେ ଜାଣିପାରେନି ତା'ର ପାରିପାର୍ଶ୍ୱିକରେ ନିଆଁ ଅଛି କି ଗାତ ଅଛି କି କଣ୍ଟା ଅଛି, ସେ ସବୁକୁ ପାର କରି ଚାଲିଯାଏ। ସେଇ ଈଶ୍ୱର ତାକୁ ନେଇଯାଆନ୍ତି, ସେ କଣ୍ଟକମୟରେ ଯେତେବେଳେ ହାତ ତା'ର ଶିଳ୍ପୀର ଯେଉଁ ଛାତ୍ର ବା ଇଏ ଦେଖେ କେତେ କଣ୍ଟା ଲାଗିଛି, ବାହାର କରିଦିଏ, ସେ ଜାଣେ ଯେ ମୁଁ ବହୁ କଣ୍ଟକ ଭିତରେ ଆସିଛି, ସେ ଭୁଲିଯାଏ। କଳା ତା'ର ହେଉଛି ଜୀବନ, କଳା ହେଉଛି ତା'ର ଆତ୍ମା, କଳା ହେଉଛି ତା'ର ସର୍ବସ୍ୱ। ତେଣୁ ଏଗୁଡ଼ାକ ଆମେ ଭାବିବା ବି ଠିକ୍ ନୁହଁ ଯେ କଳାକାର ଯେବେ ହେବାକୁ ପଡ଼ିବ, ବହୁ ଘାତ ପ୍ରତିଘାତ ଦେଇ ଯିବାକୁ ପଡ଼େ। ଆମେ ଜାଣିଛୁ ସୁଦର୍ଶନ ସାହୁ ମହୋଦୟ ପଥରକୁ ବି ପ୍ରାଣବନ୍ତ କରିପାରନ୍ତି, ଫାଇବରରେ ବି କାମ କରିପାରନ୍ତି, ତେବେ ଏଇ ଶିଳ୍ପକଳାର ଆଉ କେଉଁ କେଉଁ ଦିଗରେ ଆପଣଙ୍କର ସ୍ୱାକ୍ଷର ରହିଛି? ଦେଖନ୍ତୁ, ଶିଳ୍ପକଳା ତ ଗୋଟିଏ ସମୁଦ୍ର, ମହାସମୁଦ୍ର, ଆମେ କେତେ ବାଟ ପହଁରିକିରି ଯାଇପାରିବା? ଆମେ ବୃଦ୍ଧ ଅବସ୍ଥାରେ ମଧ୍ୟ ଅଧ କିଲୋମିଟର ଯାଇପାରିବା, କିନ୍ତୁ ଯେଉଁ ଯୁବପିଢ଼ି ଆସିବେ ସେ 10 କିଲୋମିଟର ପହଁରି ପାରିବେ। ଭାରତ ସରକାର ବହୁତ ସହଯୋଗ କରିକିରି DC ହ୍ୟାଣ୍ଡିକ୍ରାଫ୍ଟ କାରିଗରମାନଙ୍କୁ ଜଙ୍ଗଲ ମଧ୍ୟରୁ ମଧ୍ୟ ଖୋଜିକିରି ଆଣିକିରି କଳା ଭାସ୍କର୍ଯ୍ୟରେ ବହୁତ ଆଗକୁ ନେଇଛନ୍ତି ଏବଂ ତାଙ୍କର ପ୍ରୟାସ ମଧ୍ୟ ଜାରି ରହିଛି। କଥା ନିହାତି ଆପଣଙ୍କ ପାଖରେ ପହଞ୍ଚୁଥିବ, ତେଣୁ ଉତ୍କଳୀୟ ଭାସ୍କର୍ଯ୍ୟ କଳାର ପ୍ରଚାର ଏବଂ ପ୍ରସାର ପାଇଁ ଯୁବପିଢ଼ି ବି ଏବଂ ସରକାରୀ ସ୍ତରରେ ବି ଆମେ ସମସ୍ତେ ନିଜକୁ ସମର୍ପଣ କରିବା ଉଚିତ, ଏ କଥା ତାଙ୍କ ବକ୍ତବ୍ୟରୁ ସୁସ୍ପଷ୍ଟ ହେଉଥିଲା। ତେଣୁ ପଥରକୁ ପ୍ରାଣବନ୍ତ କରିପାରେ, ପଥରକୁ କୋମଳ ପୁଷ୍ପରେ ରୂପାନ୍ତରିତ କରିବାର ଯେଉଁ ସୁଦକ୍ଷ ସ୍ଥପତି ଆଜି ଆମମାନଙ୍କ ଗହଣରେ ଥିଲେ, ସେ ଆସନ୍ତା ପିଢ଼ି ପାଇଁ ନିଶ୍ଚିତ ଭାବରେ ଆଦର୍ଶର କେନ୍ଦ୍ରବିନ୍ଦୁ। ଆମ ପଥର ଏମିତି କାଳକାଳ ଧରି ପର୍ଯ୍ୟଟକକୁ ଅଟକ ରଖିପାରୁଥିବ, ଆମ କଳା ଅନ୍ୟମାନଙ୍କୁ ସମୋହିତ କରିପାରୁଥିବ, ଏହା ସ୍ୱୀକାର୍ଯ୍ୟ। ଆଜି ପାଇଁ ବିଦାୟ ଦିଅନ୍ତୁ, ଜୟ ଜଗନ୍ନାଥ।
ଓଡ଼ିଶାରେ ପାଇକମାନଙ୍କର ଶୌର୍ଯ୍ୟ, ସେମାନଙ୍କର ବୀରତ୍ୱ, ଧୈର୍ଯ୍ୟ ସମଗ୍ର ବିଶ୍ୱରେ ବିଦିତ। ସେହି ସଂସ୍କୃତିକୁ ନେଇ ଓଡ଼ିଶା ଗର୍ବିତ। ଆଜି ମୁଖ୍ୟ ଡ୍ୟାନ୍ସ ଗ୍ରୁପ୍ର କଳାକାରମାନେ ବରୁଣେଇ ପାହାଡ଼ ତଳେ ପ୍ରଦର୍ଶନ କରୁଛନ୍ତି ପାଇକ ବିଦ୍ରୋହର କାହାଣୀ। ଆମେ ନେଇଯାଉଛୁ ଆପଣଙ୍କୁ ବରୁଣେଇ ପାହାଡ଼ ପାଖକୁ। ପାଇକ ସିକ୍ୱେନ୍ସ ଆମକୁ ଦିଆହେଇଛି, ଆମେ ବହୁତ ଏକ୍ସାଇଟେଡ଼୍ ଅଛୁ କି ସେ ସିକ୍ୱେନ୍ସକୁ ନେଇକି, କିନ୍ତୁ ଫାଇନାଲି ଆମେ ଖୋର୍ଦ୍ଧାରେ ଯାଇକି ତାଙ୍କ ମାଟିରେ ସେ ପାଇକକୁ ନେଇକି ଗୋଟେ ସିକ୍ୱେନ୍ସ କରିବୁ। ଏବଂ ଏଇ ଗୀତରେ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଅଛି, ଝିଅମାନେ ବି ନାଚୁଛନ୍ତି।
ମହାପ୍ରଭୁ ଜଗନ୍ନାଥଙ୍କ ସଂସ୍କୃତିରେ ଏକ ସୁନ୍ଦର ପରମ୍ପରା ହେଲା ମହାପ୍ରସାଦ ପରମ୍ପରା। ସେଥିପାଇଁ ହୁଏତ ଓଡ଼ିଆମାନେ ଖାଇବାକୁ ବହୁତ ଭଲ ପାଆନ୍ତି। ଏହି ପରିପ୍ରେକ୍ଷୀରେ ଶ୍ରୀମତୀ ଉଷାରାଣୀ ତ୍ରିପାଠୀ, ଯାହାଙ୍କ ହାତର ରାନ୍ଧଣା ସମ୍ପର୍କରେ ସମଗ୍ର ବିଶ୍ୱ ଜାଣିଛି, ଏବଂ ତାଙ୍କ ସହିତ ଆଜି ସାକ୍ଷାତ କରୁଛନ୍ତି। ଓଡ଼ିଶାର ପର୍ବପର୍ବାଣୀରେ କ'ଣ ସବୁ ସୁନ୍ଦର ସୁନ୍ଦର ବ୍ୟଞ୍ଜନ ପ୍ରସ୍ତୁତ ହୁଏ ସେ ସମ୍ପର୍କରେ ଜଣେ ସଂସ୍କୃତିର ପୂଜାରିଣୀ ରାଜଶ୍ରୀ ମହାନ୍ତି। ପୃଥିବୀର କୋଣ ଅନୁକୋଣରେ ଥିବା ସମସ୍ତ ଓଡ଼ିଆବାସୀଙ୍କୁ ଓଡ଼ିଶା ସମାଜ ନୂଆଦିଲ୍ଲୀ ତରଫରୁ ମୁଁ ରାଜଶ୍ରୀ ନମସ୍କାର ଜଣାଇଅଛି। ଆଜିକାର ଏହି ଭର୍ଚୁଆଲ ଇଣ୍ଟରନ୍ୟାସନାଲ ଓଡ଼ିଶା ପର୍ବ ଆମେ ସମସ୍ତେ ଏକାଠି ହୋଇ ପାଳନ କରିପାରୁଛେ, ତାହା ଅତ୍ୟନ୍ତ ଆନନ୍ଦର ବିଷୟ। ସତରେ ଆମ ଓଡ଼ିଶା ଅତୁଳନୀୟ। ଆମର ପରମ୍ପରା, ସଂସ୍କୃତି, ଖାଦ୍ୟ, ଭାଷା ଓ ସାହିତ୍ୟ ଅନନ୍ୟ। ପିଠାପଣାର ଅସରନ୍ତି ଭଣ୍ଡାର ଆମର ଓଡ଼ିଶା। ଆମେ ଆଜିକାର ଏହି କାର୍ଯ୍ୟକ୍ରମରେ କିଛି ସ୍ୱତନ୍ତ୍ର ଆମ ଓଡ଼ିଶାର ବ୍ୟଞ୍ଜନକୁ ନେଇ ଆଲୋଚନା କରିବା। ଆମ ସହିତ ଆଜି ଉପସ୍ଥିତ ଅଛନ୍ତି ଓଡ଼ିଆ ଖାଦ୍ୟ ଜଗତରେ ପ୍ରସିଦ୍ଧ ଲାଭ କରିଥିବା ଶ୍ରୀମତୀ ଉଷାରାଣୀ ତ୍ରିପାଠୀ, ଯାହାଙ୍କର ଅବଦାନ ଆମ ଓଡ଼ିଶା ଖାଦ୍ୟ ଜଗତ ପାଇଁ ଅନନ୍ୟ। ତାଙ୍କ ଦ୍ୱାରା ଲିଖିତ ଟେଷ୍ଟ ଅଫ୍ ଓଡ଼ିଶା ମାଇ ଓଡ଼ିଶା କିଚେନ୍ ଦେଶ ବିଦେଶରେ ପ୍ରସିଦ୍ଧ ଲାଭ କରିପାରିଛି। ଦିଲ୍ଲୀ ଓଡ଼ିଆ ସମାଜର ଏଇ ଯେଉଁ ପ୍ରଚେଷ୍ଟା ଓଡ଼ିଆ ପର୍ବ ବିଷୟରେ ଏବଂ ଆମ ଭାରତର ଆମ ଓଡ଼ିଶାର ସଂସ୍କୃତି ଖାଦ୍ୟ ପେୟ ବିଷୟରେ ମୋତେ ଯେ କିଛି କହିବାକୁ ସୁଯୋଗ ମିଳିଲା, ମୁଁ ସେଥିପାଇଁ ବହୁତ ଆନନ୍ଦିତ। ଇଏ ଆମ ସମଗ୍ର ଓଡ଼ିଶା ରାଜ୍ୟରେ ଖାଦ୍ୟପେୟ ପ୍ରାୟ ସମାନ, ତଥାପି ସେଇଥିରେ ଆଞ୍ଚଳିକ ଭାବରେ ବିଭିନ୍ନ ଜାଗାରେ ତା'ର ବିବିଧତା ଆପଣମାନେ ନିଶ୍ଚୟ ପାଇବେ। ଆମର ଯେମିତି କଥା ଅଛି ବାର ମାସରେ ତେର ପର୍ବ, ଏବଂ ପ୍ରତ୍ୟେକ ପର୍ବପର୍ବାଣୀରେ ଆମର ଭଳିକି ଭଳି ବ୍ୟଞ୍ଜନ ପ୍ରସ୍ତୁତ ହୁଏ। ମୁଁ ଆଜି ଆପଣଙ୍କୁ ଅନୁରୋଧ କରିଛି କିଛି ସ୍ୱତନ୍ତ୍ର ଖାଦ୍ୟ ପଦାର୍ଥ ଆମ ଦର୍ଶକଙ୍କ ନିମନ୍ତେ ଆପଣ ଆଜି ଆମକୁ ଜଣାନ୍ତୁ। ପ୍ରଥମରୁ ଯଦି ଆମେ ଭାବିବା ଜାନୁଆରୀ ମାସରେ ଆମର ଆସେ ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତି ଭାରତର ସବୁ ଜାଗାରେ ଆପଣ ପାଇବେ, କିନ୍ତୁ ଓଡ଼ିଶାରେ ତା'ର ଗୋଟେ ସ୍ୱତନ୍ତ୍ରତା ଅଛି। ସେଥିରେ ଆମେ ମକର ଚାଉଳରେ ବିଭିନ୍ନ ରକମର ସଦ୍ୟ ଉତ୍ପାଦିତ ଜିନିଷ, ଯେପରିକି ଅଦା ହେଲା, ଆଖୁ, ଏସବୁ ଦେଇକରି ଆମେ ତାକୁ ନଡ଼ିଆ କଦଳୀ ଏସବୁ ଜିନିଷ ଦେଇ ତାକୁ ଆମେ ସାତ୍ୱିକ ଭାବରେ ଠାକୁରଙ୍କୁ ଅର୍ପଣ କରିକିରି ପ୍ରସାଦ ଭାବରେ ପାଉ। କିନ୍ତୁ ସେଥିରେ ମଧ୍ୟ ଗୋଟେ ସ୍ୱତନ୍ତ୍ରତା ଅଛି। କ'ଣ? ମୟୂରଭଞ୍ଜରେ ସେମାନେ ମକର ଚାଉଳ କରିବେ, ନାଚ ଗାନା ଖୁବ୍ କରିବେ, ଏନ୍ଜୟ କରିବେ, କିନ୍ତୁ ତା ସାଙ୍ଗରେ ସେମାନେ ମାଂସ ମଧ୍ୟ ନିଶ୍ଚୟ ଖାଇବେ, ମାଂସ କରନ୍ତି, ଉଡ଼ା ଘୋଷା ମଧ୍ୟ। ସେଇଟା ଏକଦମ ସ୍ୱତନ୍ତ୍ର, ସେଇଟା କେବଳ ଆମ ଓଡ଼ିଶାରେ ହିଁ ପାଇବେ। ଆମର ପୁରୀରେ ତମେ ନିଶ୍ଚୟ ନାଁ ଶୁଣିଥିବ, ଶ୍ରୀଲୋକନାଥ ମନ୍ଦିର, ସେଇଠେ ଆମର ସ୍ୱତନ୍ତ୍ର ଚୁଡ଼ା ଘୋଷାର ସ୍ୱାଦ ଯିଏ ଖାଇଥିବ ସିଏ କେବଳ ଜାଣିବ। ପଣା ସଂକ୍ରାନ୍ତି ସମୟରେ ପାଳୁଅରେ ତିଆରି ଗୋଟେ ରକମର ଝରା ପଣା, ସେଇଟା ପଣା ଆକାରରେ ତିଆରି ହେଇକିରି ପଣା ସଂକ୍ରାନ୍ତି ଦିନ ପୂଜା ଲାଗେ। କାହିଁକି ନା ସେଇଟା ପାଳୁଅଟା ଗ୍ରୀଷ୍ମ ଋତୁରେ ସମସ୍ତେ ଖାଆନ୍ତି, ଛେନା, କ୍ଷୀର, କଦଳୀ ସବୁ ଦେଇକିରି ଯେଉଁ ପଣାଟା ତିଆରି ହୁଏ। ଆମର ରଜ ପର୍ବ ସମସ୍ତଙ୍କ ଝିଅଙ୍କ ହୃଦୟରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ବହନ କରି ଆସେ ରଜ ପର୍ବ। ରଜ ହେଉଛି ଆମର ଅତି ପ୍ରସିଦ୍ଧ ପର୍ବ, ଗଣପର୍ବ। ସେଇଟା ଝିଅମାନଙ୍କୁ ମଧ୍ୟ ଆମେ ଚାହୁଁ ସେମାନେ ଏଇ ସମୟରେ ପୁରା ବିଶ୍ରାମ ନେବେ, ଆଉ ଆରାମ କରିବେ, ଭଲ ଭଲ ଜିନିଷ ଖାଇବେ, ଆଉ ଅସଲ ଜିନିଷ ସେମାନଙ୍କର ପ୍ରିୟ ସେହି ସମୟରେ ପୋଡ଼ପିଠା। ସେଥିରେ ଆମର ଚାଉଳ, ଯିଏ ଚାହିଁବେ ବିରି, ନହେଲେ କ୍ଷୀର, ଛେନା, ନଡ଼ିଆ, ବିଭିନ୍ନ ରକମର ମସଲା ସେଇଟାକୁ କରିକିରି ତାକୁ ଜନ୍ତିକିରି ତାକୁ ଗୋଟେ ଅଙ୍ଗାରର ମାନେ କାଠ ଜଳେଇକିରି ଅଙ୍ଗାର ତିଆରି କରି ଅଙ୍ଗାର ବନେଇକିରି ତା ଉପରେ ରଖିକିରି ଗୋଟେ କଡ଼େଇରେ ସେଇଟା କରାଯାଏ। ରାତି ସାରା କଦଳୀ ପତ୍ର ପକେଇବେ, ତାକୁ ତା ଉପରେ ପକେଇବେ, ଘିଅ ପକେଇବେ, ସୁନ୍ଦର ଭାବେ ଯେମିତି ସାରା ରାତି ସେଇଟା ଭଲ ଭାବରେ ସିଦ୍ଧ ହେଇଯିବ, ପୋଡ଼ିବ। ଓଡ଼ିଶାର ମୁଖ୍ୟ ପର୍ବ ନୂଆଖାଇ ଅତି ନୀତି ନିୟମରେ ପରିବାର ବର୍ଗ ମିଶିକିରି ସମସ୍ତେ ସେଇଟା ପାଳନ କରନ୍ତି। ଆମର ନୂଆ ଚାଉଳ ସେତେବେଳକୁ ଉତ୍ପନ୍ନ ହେବ, ଘରର ପରିବାର ବର୍ଗ ସମସ୍ତେ ମିଶିକିରି କ୍ଷୀରି କରିକିରି ଲଗ୍ନ ବାହାର କରିବେ। କେଉଁ ଲଗ୍ନ ଭଲ ଲଗ୍ନ ଆମେ ସେଇଟାକୁ ମା' ସମଲେଶ୍ୱରୀଙ୍କ ପାଖରେ ଅର୍ପଣ କରିକିରି ଘରର ସମସ୍ତେ ମୁଖ୍ୟ ବି ବସିବେ, ପିଲାଠୁ ମୁଖ୍ୟ ସମସ୍ତେ ଆରମ୍ଭ କରି ବସିବେ ଆଉ ସେଇଟାକୁ ସମସ୍ତେ ଖାଇବେ। ତାପରେ ସେଠୁ ଆସେ କୁମାର ପୂର୍ଣ୍ଣିମା। କୁମାର ପୂର୍ଣ୍ଣିମାରେ ଗୋଟେ ସ୍ୱତନ୍ତ୍ର ଅଛି, ଚନ୍ଦ୍ର ଦେବତାଙ୍କୁ ପୂଜା କରିବା ପାଇଁ ଆମେ ସବୁକିଛି ତା ଦେହରେ ଯେଉଁ ଜିନିଷ ବ୍ୟବହାର କରୁ ସେ ସବୁ ଧଳା ଥାଏ। ଧଳା କାହିଁକି ନା ଆମେ ଚନ୍ଦ୍ର ଯିଏକି ଧବଳ, ଯିଏକି ଶୀତଳ,
ତାଙ୍କୁ ଆମେ ଅର୍ପଣ କରୁଛେ। ଆମ ଓଡ଼ିଶାରେ ପ୍ରଥମାଷ୍ଟମୀ ଗୋଟେ ବହୁତ ଭଲ ପର୍ବ। ହଳଦୀ ପତ୍ର ଦେଇକରି ଆମର ଗୋଟେ ରକମର ପିଠା କରାଯାଏ, ଯେଉଁଟାକି ପ୍ରଥମାଷ୍ଟମୀ ଦିନ ଘରର ବଡ଼ ପିଲାମାନଙ୍କର ବନ୍ଦନା କରିକିରି ଠାକୁରଙ୍କୁ ଅର୍ପଣ କରାଯାଏ। ଆମର ନୂଆ ପିଢ଼ିଙ୍କ ପାଇଁ, ଯେଉଁମାନେ କି ଆଜିକାଲି କାର୍ଯ୍ୟବ୍ୟସ୍ତ, ତାଙ୍କ ପାଇଁ ସମୟ ନାହିଁ, ଝଟାପଟ ବନିଯାଉଥିବା କିଛି ଯଦି ଆଇଟମ୍ ଆପଣ କହିପାରିବେ ବା ତାଙ୍କୁ କିଛି ଟିପ୍ସ ଦେଇପାରିବେ, ତାହେଲେ ନିଶ୍ଚିତ ରୂପେ ସେମାନେ ଉପକୃତ ହେବେ। ଆଚ୍ଛା ରାଜଶ୍ରୀ, ଆସ ଦେଖିବ, ଆମର ଏ ପରିବା ସବୁବେଳେ ଆମେ ୟୁଜ୍ କରୁ। ମୁଁ ଏଇଆ ଯୁବପିଢ଼ିମାନଙ୍କୁ କହିବାକୁ ଚାହେଁ, ଯାହା ଆଭେଲେବଲ୍ ପରିବା ଅଛି ତାକୁ ଆମେ ଯେଉଁ କହୁ ଓଲ୍ଡ ୱାଇନ୍ ଇନ୍ ଏ ନ୍ୟୁ ଡିସ୍, ସେଇ ଟାଇପ୍ର ବ୍ୟବହାର କରିକି ତାକୁ କାଟି କୁଟିକିରି ସଟେ କରିକିରି ତାକୁ ଆମେ ଅତି କମ୍ ସମୟ ଭିତରେ ଯଦି ଆମେ ଓଭେନ୍ରେ ଦେଇପାରିବା। ସୁବିଧାରେ ମିଳୁଥିବା ପନିପରିବାକୁ ନେଇ ଆପଣ ଗୋଟେ ସୁନ୍ଦର ଡ୍ରେସ୍ ପ୍ରସ୍ତୁତ କରିଛନ୍ତି, ଯାହାର ବାସ୍ନା ତ ମୋ ପାଖକୁ ଆସୁଛି, ଆମେ ଖୋଲିପାରିବା ମ୍ୟାଡ଼ାମ୍? ହଁ, ଆପଣ ଖୋଲିପାରିବେ। ନିଶ୍ଚିତ ରୂପେ ଟେଷ୍ଟି ହେଇଥିବ, ବାସ୍ନାରୁ କହନ୍ତି ପେଟ ଓ ମନ ପୁରିଗଲା। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ବୋକେ ଓଡ଼ିଆ ନିଦ ଯାଏ, ଆମର ଓଡ଼ିଆ ଲୋକଙ୍କ ପେଟ ପୁରା ଥିଲେ କର୍ମଠ ଓଡ଼ିଆ ନିଶ୍ଚିତ ରୂପେ ତା ଇଞ୍ଜିନ୍ଟାକୁ ଭଲରେ ଚଲାଇଥାଏ। ଖାଦ୍ୟ ହିଁ ଭଗବାନ, ଖାଦ୍ୟକୁ କେବେ ଆମେ ନଷ୍ଟ କରିବା କଥା ନୁହେଁ। ସେହି ମାନବିକତାଟାକୁ ନେଇ ଆଜି ଆମେ ଆମର ଏଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଯେଉଁଟାକି ଖାଦ୍ୟ ବିଷୟରେ ଥିଲାକୁ ସମାପ୍ତ କରୁଛୁ। ସମସ୍ତଙ୍କୁ ମର୍ମର ନମସ୍କାର। ବର୍ତ୍ତମାନ ଆମେ ନେଉଛୁ ପୁରୀକୁ, ପୁରୀର ଜାଗା ଘରର ଐତିହ୍ୟ ପରମ୍ପରା, ସେଥିରେ ମାଲଖମ୍ବ ପ୍ରସ୍ତୁତ କରୁଛନ୍ତି ଫେଟ୍ ଫାଇଟର୍ସ ପୁରୀର କଳାକାରମାନେ।
ମାଲଖମ୍ବ ହେଉଛି 2000 ବର୍ଷ ତଳର ପରମ୍ପରା, ଯାହାକି ଆମର ସବୁ ଜାଗା ଘର ମାନଙ୍କରେ ହୁଏ। ତ ସେ ସମୟରେ ସବୁ ଜିମ୍ ନଥିଲା, ତ ଏଇ ଖେଳ କସରତ କରି ସମସ୍ତେ ଜୁଆନ ହେଉଥିଲେ। ଆମ ଜଗନ୍ନାଥଙ୍କୁ ବଞ୍ଚିବା ପରମ୍ପରା, ଯେଉଁମାନେ ଜଗନ୍ନାଥଙ୍କୁ ଜଗୁଆଳି ହେଇକି ରହୁଥିଲେ। ପୁରୀର ସବୁତିକ ଖେଳକୁ ନେଇ ଆମେ ଏକାଠି ହେଇଛୁ। ଆମର ପାଇକ ଖେଳ ହେଉ, ଯେଉଁ ବାଡ଼ି ଖେଳ ହେଉ, ବନାଟି ହେଉ, ମେଢ଼ ନାଚ ହେଉ କି ମାଲଖମ୍ବ ହେଉ, ଏସବୁକୁ ନେଇ ଆମେ ଗୋଟେ କୋରିଓଗ୍ରାଫି କରିଥିଲୁ। ଆମ ସମସ୍ତଙ୍କ ତରଫରୁ ଓଡ଼ିଶା ପରବ 2021 ଭର୍ଚୁଆଲ ଯେଉଁଟା ପ୍ରେଜେଣ୍ଟେସନ୍ ହେଉଛି, ସମସ୍ତଙ୍କୁ ଅଲ୍ ଦ ବେଷ୍ଟ। ସମସ୍ତଙ୍କ ତରଫରୁ ଜୟ ଜଗନ୍ନାଥ ସ୍ୱାମୀ କି ଜୟ ଜଗନ୍ନାଥ ସ୍ୱାମୀ କି। ଜାଗା ଘରର ସେ ସୁନ୍ଦର ପରମ୍ପରା ମାଲଖମ୍ବ, ସେ ଯେଉଁ କଳାକାରମାନେ ପରିବେଷଣ କଲେ ତାଙ୍କୁ ଧନ୍ୟବାଦ ଜଣାଉଛୁ। ଭାରତ ସରକାର ପ୍ରତିବର୍ଷ ଦିଅନ୍ତି ପଦ୍ମ ସମ୍ମାନ, ଆମ ଓଡ଼ିଶାର ଏ ବର୍ଷ ଗର୍ବ ଗୌରବ ଚାରିଜଣ ପାଇଛନ୍ତି ପଦ୍ମଶ୍ରୀ। ସେମାନେ ହେଲେ ପଦ୍ମଶ୍ରୀ ନନ୍ଦକିଶୋର ପୃଷ୍ଟି, ପଦ୍ମଶ୍ରୀ ପୂର୍ଣ୍ଣମାସୀ ଜାନି, ପଦ୍ମଶ୍ରୀ ଡକ୍ଟର କୃଷ୍ଣମୋହନ ପାଠୀ ଏବଂ ପଦ୍ମଶ୍ରୀ ଶାନ୍ତି ଦେବୀ। ଟିପ ଚିହ୍ନ ମାରନ୍ତି, ମୁଁ ଆସିକି ଦେଖିଲି ଯେ ଏମିତିଆ ଅବସ୍ଥାରେ ଏଇ ଲୋକ ରହିବେ ନା, ମୁଁ ଆଙ୍କୁ ଯେମିତି ଦସ୍ତଖତ କରି ଶିଖେଇବି। ସେଇଠୁ ତ ଲାଗିଛି ଯେ ଲାଗିଛି ଆଜି ପର୍ଯ୍ୟନ୍ତ, ଆଉ ରାତିରେ ବୁଢ଼ା ବୁଢ଼ୀ ସମସ୍ତଙ୍କୁ ଲେଖେଇ ଶିଖେଇକି ପଢ଼େଇ ଶିଖିଲି, ଦସ୍ତଖତ ସମସ୍ତେ ମାରିଲେ। ସେତେବେଳେ ପଢ଼ୁଥିଲେ ପ୍ରାୟ 100 କି 150 ଖଣ୍ଡେ, ସେତେବେଳେ ମୋର ବି ଶକ୍ତ ଥିଲା। ସେଇ ଶକ୍ତରେ ତାଙ୍କୁ ଏତିକି ବାଟ ବିଦା କରିକିରି ଛାଡ଼ିଦିଏ। ଆଉ ଏମିତି ଏମିତି ଛୋଟ ଛୋଟ ତାଙ୍କ ବାପାମାନଙ୍କୁ ରାତିରେ ପଢ଼ାଏ, ଦିନରେ ଏ ଛୁଆଙ୍କୁ ପଢ଼ାଏ। ସିଏ ପଢ଼ି ଆଇଲେଣି କେତେ ଗଲେଣି, ତାଙ୍କ ବାପ, ତାଙ୍କ ପୁଅ ଗଲେଣି, ତାଙ୍କ ନାତୁଣୀ ନାତୁଣୀମାନଙ୍କୁ ଏଇନାକେ ପଢ଼ଉଛି। ଏଇ ଛୁଆଙ୍କୁ ଘଣ୍ଟାଏ ଘଣ୍ଟାଏ ସକାଳୁ 4 ବେଳକୁ ଘଣ୍ଟାଏ ତାଙ୍କୁ ପାଠ ପଢ଼ାଇକି, ମୁଁ ଜାଣିନି ଏମିତିଆ କଥା ହବ ବୋଲି ମୋ ହୃଦୟରେ ବି ଭାବିନଥିଲା, ମୁଁ ବି ଏ କଳ୍ପନା କରିନଥିଲି। ଏଇ ପଦ୍ମଶ୍ରୀ ପାଇବାରୁ ବହୁତ ଖୁସି ହେଇକି ମୁଁ କହିଲି, ପ୍ରଭୁ ଏଇଆ କଲ ମୋତେ, ହଉ ଯାହା କହୁଛ କର। ସେମିତି ମାଟି ରାସ୍ତା ଥିଲା, ଆପଣ ତ ଦେଖୁଛନ୍ତି କେମିତି ରାସ୍ତା ହେଇଛି, ଏମିତି ଥିଲା। ଆଉ ଆମର ସମୟରେ ଟିକେ ଆମେ ଦୁଃଖ କଷ୍ଟରେ ସମ୍ଭାଳିକରି କାମଧାମ କରି ମୂଲିଆ ମଜୁରି ଲାଗିକରି ଆସିକରି କାମ କରିକରି ଆସିକରି ଖାଉଥିଲୁ ପିଉଥିଲୁ, ଏମିତି ଦୁଃଖେ ସୁଖେ ବହୁତ କଷ୍ଟ ଉପଭୋଗ କରିଥିଲୁ। ବର୍ତ୍ତମାନଙ୍କୁ ଭଗବାନଙ୍କର ଆଶୀର୍ବାଦରୁ ସରକାରୀ ସାହାଯ୍ୟ କଲେ, ଚାଉଳ ପତ୍ର ଦେଲେ, ପଇସା ବି ଭତ୍ତା ପଇସା ଦେଲେ, ଆମେ ଏବେ ଭଗବାନଙ୍କର ଆଶୀର୍ବାଦରୁ ସୁଖ ଶାନ୍ତିରେ ଖିଆପିଆ କରି ଅଛୁ। ଆମ ଗାଁ ଗୁଡ଼ିକର ସେମିତି ଝିଅ ପିଲାମାନେ ବି ପାଠ ପଢ଼ିକରି ଚାକିରି ବାକିରି କଲେ ଉନ୍ନତି ହେବ, ଗାଁର ଭଲ ମନ୍ଦ ବିଷୟ ଜାଣିପାରିବେ, ଆଉ ଗାଁରେ ଭଲ ଭାବରେ ଚାଲିବେ ବୁଲିବେ, ରାସ୍ତାଘାଟକୁ ଆମକୁ ଆସିବ, ଭଲ ଶୁଭ କାମ କଲେ ଶୁଭ ହେବ।
যুবপিঢ়ি কি মোর গোটে এডভাইস যেটা কি মো এবে যাই তিনটা অর্গানাইজেসন হায়দ্রাবাদ গোটে পঞ্জাব গোটে ডাকিলে মতো মু গোটে কথা কইছি বাবু তোমার ডিউটি হচ্ছে টু ডু ইয়ার ডিউটি ইফ আর এ স্টুডেন্ট স্টুডেন্ট ডিউটি করব ইফ আর এ প্রফেসনাল প্রফেসন ডিউটি করব সিনসিয়ারলি ডোট এক্সপেক্ট দি রিজল্টস ইউ গো অ্যান্ড ডু ইয়ার ডিউটি দি রেস্ট ইউ লিভ টু দি ক্রিয়েটর হু ইজ এ ম্যাড আস ডিজাইন্ড আস সেন্টিয়ার ফর এ পার্টিকুলার পর্পজ বিলিভ ইন দ্যাট আমি যদি প্রতি কথায় খালি সকসেস সকসেস কহবা সকসেস ইজ নট এনিবডিজ হ্যান্ড সকসেস ডিপেন্ডস অন আওয়ার কর্ম অ্যান্ড অলসো কর্ম ফল সো মেনি ফ্যাক্টর্স আর দেয়ার টু গেট সকসেস সেই আমার বহুত অসুবিধা হয়ে যায় কোণ পিপল আর সো মচ ইনক্লাইন্ড ফর রিসর্চ তাঁর পারফরমেন্স কমি যায় অত্যধিক যদি আপনার আতুরতার সহ কাম করবে দেখবে পারফরমেন্স কমি যায় রিজল্ট নেভার বিকম স্টেপ টু আর এক্সপেক্ট মো অন্য কিছু ড্রেস আমার নথিলা ওয়াচ কথা তো স্বপ্ন আমি ওয়াচ ভেরি ভিআইপি মানকর পিলা ওয়াচ পিন্ধান খন্ডে পেন আর পেনসিল থাকে সো ই যে এনভারনমেন্ট আমি বড়িলু মানে ন্যাচুরালি কম্পেয়ার টু দি বর্তমান স্টেটস দেখিবা স্টুডেন্টর কেতে লো লেভেল লা অ্যান্ড যে লো লেভেল স্ট্রগল করতে হিস্ট্রি সেস মাইথোলোজি সেস দ্যাট দে অলওয়েজ গো মচ অবাউট দেন হোয়াট দে এক্সপেক্ট সন্দেশ মু দৌছি যে তুমি তোমার নিজের প্যারেন্টর ভাবনি কেবে ভাবনি আই এম বর্ন টু এ গ্রেট ম্যান আর এ ভেরি ইনফ্লুয়েসিবল ম্যান আর ইনফ্লুয়েবল নো দ্যাট ইজ নট গোয়িং টু হেল্প ইউ ইউ হ্যাভ টু স্ট্যান্ড অ্যান ওন লেগ হোয়াট এভার গড হ্যাজ গিভেন ইউ হি হ্যাজ গিভেন ইউ দি ম্যাক্সিমাম অ্যান্ড সারেন্ডারিং টু হিম গো ইউর ডু ইয়ার ডিউটি সিনসিয়ারলি দ্যাটস অল এভরি স্টেপ ডোট এক্সপেক্ট রিজল্টস রিজল্টস উইল কাম অন ইটস ওন এবার দেখুন মু জনে অর্থোপেডিক সার্জন অর্থোপেডিক সার্জরি এজ এ স্পেশালিটি ইট ওয়াজ বর্ন ইন্ডিয়া 1965-66 তা আগুর আমার সব তিনটা জিনিস থাকে সার্জরি মেডিসিন গাইনিক গ্রাজুয়ালি ভেন দি প্রবলেমস বিকেম মোর অ্যান্ড মোর একিউট পিপুল স্টার্টেড ডেভেলপিং নিউর মেথডস নিউর টেকনোলোজি সো এবে প্রায় সেম সার্জরি যেটা লা গোটে এবে প্রায় 21 ব্রাঞ্চেস হয়ে সারা মোর ভিজিটিং কল লা মোর ভারি খুশি লাগিলা কাইকি না মু আপনার মোর দেখবে মোর হিস্ট্রি এমিটি কো অনর না যেটা কি স্ট্রগল করি মোর 56 হল অর্থোপেডিক সার্জন হিসাবে এমিটি কৌশি বর্ষ না যেদিন কি ফরেন যাই গোটে তাঁকর যে ওয়ার্ল্ড কংগ্রেসে পার্টিসিপেট করি আছু গোটে পাইনি পরিশ্রম করা হার্ড ওয়ার্ক করা অ্যান্ড রিজল্ট পাইবা মোর গোটে হবি হয়েছিল লাস্ট 55 ইয়ার্স ভিতরে অ্যান্ড আই এম গ্রেটফুল টু দি ক্রিয়েটর মা সরস্বতী মানে দেখবে মা সরস্বতী দেখুন এবে এবে নুহতি হি ইজ উইথ সি ইজ উইথ মি লা 1960 অনওয়ার্ডস অল ওভার দি ওয়ার্ল্ড হ্যাভ গন উইথ হ্যার ইট ইজ সি হু গিভস মি অল দিস থিংস ইন্সপিরেশনস অ্যান্ড সাকসেস অলসো ଗାଁର ବିକାଶ ହେଲେ ସାରା ଓଡ଼ିଶାର ବିକାଶ ହେବ କାହିଁକିନା ଓଡ଼ିଶା ହେଉଛି ଗୋଟେ ଗ୍ରାମବହୁଳ ପ୍ରଦେଶ ମୁଖ୍ୟତଃ ତେଲେ ଗାଁରେ ବି ଅନେକ ପ୍ରତିଭା ବାହାରୁଛନ୍ତି ସବୁ ବିଷୟରେ ତାଙ୍କର ପ୍ରତିଭା ସମସ୍ତେ ଜାଣୁଛନ୍ତି ସମାଜରେ ସେଟାକୁ ସମ୍ମାନ ବି କରୁଛନ୍ତି ସେହି ପ୍ରତିଭାକୁ ଆମେ ଭବିଷ୍ୟତରେ ଯେଉଁ ପିଲାମାନେ ବାହାରୁଛନ୍ତି ସେହି ପ୍ରତିଭାକୁ ସମାଜର ମଙ୍ଗଳ ପାଇଁ ଯଦି ଲଗେଇବେ ତାହେଲେ ଯାଇକରି ସମାଜର ଉନ୍ନତି ହେବ ଯୁବପିଢ଼ିଙ୍କର ପ୍ରଥମ କାମ ହେଉଛି ଯେ ସେମାନେ ଦେଶର ଭବିଷ୍ୟତ କେମିତି ଠିକ୍ ଢଙ୍ଗରେ ଚାଲିବ ସମାଜ ଯେମିତି ଗୋଟେ ସୁସ୍ଥ ସମାଜ ଏବଂ ଗୋଟେ ପବିତ୍ର ସମାଜ ହୋଇକରି ଠିଆ ହେବ ଦେଶରେ କି ରାଜ୍ୟରେ କି ନିଜର ପରିବାରରେ କି ନିଜର ଗାଁରେ ଏ ଦିଗରେ ଚେଷ୍ଟା କରିବା ଦରକାର ଆମେ ଆଜିକାଲି ଏହାର ବିପରୀତ ବ୍ୟବସ୍ଥା ଯେତେବେଳେ ଦେଖୁଛୁ ସେତେବେଳେ ବଡ଼ ନିରାଶ ବହୁତ ହେଉଛି ଜଣନ୍ତୁ ଖେଳ ଜଣେ ଭଲ ଖେଳୁଛି ତାହେଲେ ସିଏ ଏପରି ବ୍ୟବସ୍ଥା କରିବ ଯେମିତି ବହୁତ ଭଲ ଖେଳାଳି ବାହାରିବେ ଜଣେ ଭଲ ପାଠ ପଢ଼ୁଛି ସିଏ ଚାହିଁବ ଯେମିତିକା ତା'ର ମନୋଭାବ ହେବା ଦରକାର ଯେ ପିଲାମାନେ କେମିତି ଅଧିକ ବୁଦ୍ଧିମାନ ହୋଇକରି ଅଧିକ ଅଧ୍ୟବସାୟୀ ହୋଇକରି ଅଧିକ ଜ୍ଞାନୀ ହୁଅନ୍ତୁ କେବଳ ପାଠ ପଢ଼ିକରି ପାଠ ପଢ଼ିଲେ ଜ୍ଞାନୀ ହୁଅନ୍ତୁନି ଜ୍ଞାନ ଅର୍ଜନ କରିବାର ଯେଉଁ ବାଟ ଅଛି ସେ ବାଟ ସେମାନଙ୍କୁ ସିଏ ଦେଖାଇ ପାରିବେ ଏହିପରି ଭାବରେ ପ୍ରତ୍ୟେକ ସ୍ୱାସ୍ଥ୍ୟ ବିଷୟରେ ମଧ୍ୟ ଯିଏ ଜଣେ ଡାକ୍ତର ଗାଁରୁ ଡାକ୍ତର ବାହାରିଲା ସିଏ ଚାହିଁବ ଗାଁର ଲୋକଙ୍କର କେମିତି ମଙ୍ଗଳ କରିବି ଗରିବ ଲୋକଙ୍କର କେମିତି ମଙ୍ଗଳ କରିବି ପଇସା ରୋଜଗାର କରିବି ନାହିଁ ମୁଁ
ଡାକ୍ତରୀ ବିଦ୍ୟା ଶିଖିଛି, ସ୍ୱାସ୍ଥ୍ୟ ରକ୍ଷା ଜାଣିଛି, ମୁଁ ପାଞ୍ଚ ପଇସା ନଦେଲେ କାହାର ସେବା କରିବିନି, ଏ ମନୋଭାବ ନ ଛାଡ଼ିକିରି ନ କରିକିରି ସେ ଯଦି ସମାଜରେ ଯେ ମଙ୍ଗଳ କରିବି, ମୁଁ ସମାଜରୁ ଲାଭ ପାଉଛି, ସମାଜ ମୋତେ ମୋର ବହୁତ ସେବା କରୁଛି, ଏ କଥା ଭାବିକିରି ସମାଜ ପାଇଁ ମୁଁ ଆଜି ବଡ଼ ହେଇଛି, ଏ କଥା ଚିନ୍ତା କରିକିରି ଯଦି ସେ ସମାଜର ମଙ୍ଗଳ ପାଇଁ ସବୁବେଳେ ଚିନ୍ତା କରିବ, ତାହେଲେ ତାର ବ୍ୟକ୍ତିବିଶେଷ ପାଇଁ ବିଶେଷ କରି ଚିନ୍ତା କଲେ ନିଶ୍ଚୟ ସଫଳ ହେବ। ଗୀତ ହେଉଛି ଆମ ଓଡ଼ିଆମାନଙ୍କର ପ୍ରାଣର ସ୍ପନ୍ଦନ, ଜୀବନର ଛନ୍ଦ, ଭଲ ପାଇବାର ବନ୍ଧ। ଗୀତକୁ ନେଇ ଓଡ଼ିଆମାନଙ୍କର ପରିଚୟ, ସଂଶୟ ଆଉ ପରବାୟ। ଗୀତ ଆମ ଚଳଣିରେ ଯେତେ, ଆମ ଜୀବନରେ ସେତେ, ଆଉ ଚଳଚ୍ଚିତ୍ରରେ ବି ସେତେ। ତେବେ ଏହି ପରିପ୍ରେକ୍ଷୀରେ ଓଡ଼ିଆ ସଂସ୍କୃତି ଝଲସିଥାଏ ଓଡ଼ିଆ ସଙ୍ଗୀତରେ, ତାହା ଚଳଚ୍ଚିତ୍ରର ସଙ୍ଗୀତ ହେଉ କିମ୍ବା ଲୋକସଙ୍ଗୀତ। ତେବେ ଆଜି ଓଡ଼ିଶା ପର୍ବ 2021ର ବିଶାଳ ସମାରୋହରେ କିଛି ବିଶିଷ୍ଟ କଣ୍ଠଶିଳ୍ପୀ ଆପଣମାନଙ୍କ ସାମ୍ନାରେ ନିଜର ସୁନ୍ଦର ସଙ୍ଗୀତ ପରିବେଷଣ କରିବାକୁ ଯାଉଛନ୍ତି। ତେବେ ଆସନ୍ତୁ ଜାଣିବା ଆଜି ପ୍ରଥମେ କେଉଁ କଣ୍ଠଶିଳ୍ପୀ କେଉଁ ଗୀତ ନେଇ ଆପଣମାନଙ୍କ ସାମ୍ନାକୁ ଆସୁଛନ୍ତି। ଓଡ଼ିଆ ସଙ୍ଗୀତର କଥା ଯେତେବେଳେ ଚର୍ଚ୍ଚାରେ ଆସେ, ସେତେବେଳେ ଓଡ଼ିଶୀ ଶାସ୍ତ୍ରୀୟ ସଙ୍ଗୀତ ସବୁଠାରୁ ଉପରେ ରହିଥାଏ। ତେବେ ଏହି ପରିପ୍ରେକ୍ଷୀରେ ଚିକାଗୋରୁ ଶାସ୍ତ୍ରୀୟ ସଙ୍ଗୀତ ଅନୁରାଗୀ ପୁରସ୍କାର ପ୍ରାପ୍ତ ଗାୟକ ସୁରଜ ପଟ୍ଟନାୟକଙ୍କ ଦ୍ୱାରା ଭଜନ ରେ ଆତ୍ମନ ନିଦ୍ରା ପରିହରି ଆସନ୍ତୁ ଶୁଣିବା। रे आत्मन निद्रा परिहरी फेरी चिंता रलोचन कर कर निरीक्षण निशब्दे जीवन स्रोत धाउँछि कि परी ଭେଟିବାକୁ ମୃତ୍ୟୁ ସିନ୍ଧୁ କରଣ ଲହରିରେ ଆତ୍ମନ ନିଦ୍ରା ପରିହରି ବେଗରେ ଯାଉଅଛି ଚାଲି କି ବେଗରେ ଯାଉଅଛି ଚାଲି ସେହି ସ୍ରୋତ ସଙ୍ଗେ ଭାସି ଜୀବନର ସୁଖ ରାଶି ଯାହାର ସ୍ମରଣେ ନର ଶୋକ ସସଢାଳି ଅତୀତକୁ ଉଦ୍ବୋଧ ହୋଇ ବୃଥା ଭାଳି ଭାଳିରେ ଆତ୍ମନ ନିଦ୍ରା ପରିହରି हे स्वर पतित तारण हे स्वर पतित तारण प्राणर मुनिरंजन भय विघ्न विनाशन तुम्हे प्रभु संतापित प्राणर चंदन ସଂସାର ବିଷାକ୍ତ ନିତେ ତୁମ୍ଭେ ଅଞ୍ଜନରେ ଆତ୍ମନ ନିଦ୍ରା ପରିହରି ଭେଡ଼ି ଚିନ୍ତାର ଲୋଚନ କର କର ନିରୀକ୍ଷଣ
ନିଶବ୍ଦେ ଜୀବନ ଶ୍ରୋତା ଧାଉଁଛି କିପରି ଭେଟିବାକୁ ମୃତ୍ୟୁ ସିନ୍ଧୁ କରଣ ଲହରିରେ ଆତ୍ମନ୍ ଓଡ଼ିଆ ସଙ୍ଗୀତ ଜଗତରେ କିଛି ଅଗ୍ରଣୀ କଣ୍ଠଶିଳ୍ପୀଙ୍କ ଚର୍ଚ୍ଚା ଯେତେବେଳେ ଆସେ ସେତେବେଳେ ସବୁଠାରୁ ଉପରେ ଗୋଟିଏ ନାଁ ଆସେ ଯାହା ସାରା ବିଶ୍ୱ ଦରବାରରେ ଆଦୃତ ଆଉ ଉଚ୍ଚ ପ୍ରଶଂସିତ ସେ ଆଉ କେହି ନୁହନ୍ତି ଶ୍ରୀ ତାନସେନ ସିଂ। ତାନସେନ ଜୀ ହଜାରରୁ ଉର୍ଦ୍ଧ୍ୱ ଗୀତ ଗାଇଛନ୍ତି ଅଲ୍ ଇଣ୍ଡିଆ ରେଡ଼ିଓ ପାଇଁ ଏବଂ ତା ସହିତ 30ରୁ ଉର୍ଦ୍ଧ୍ୱ ଚଳଚ୍ଚିତ୍ରରେ ନିଜର କଣ୍ଠଦାନ କରିଛନ୍ତି। ତେବେ ଆସନ୍ତୁ ଶୁଣିବା ତାଙ୍କଠୁ ତାଙ୍କର ହିଁ ଗୋଟେ ପ୍ରସିଦ୍ଧ ଗୀତ ସାଗର କୂଳେ ଦିନେ ଦେଖିଲି ଝିଅଟି। ସାଗର କୂଳେ ଦିନେ ଦେଖିଲି ଝିଅଟି ରୂପ ତା ମଧୁ ଝରା ଚାହାଣି ମନ ଝରା ଚାଲିରେ ଝରୁ ଥିଲା କବିତା। ସାଗର କୂଳେ ଦିନେ ଦେଖିଲି ଝିଅଟି ରୂପତା ମଧୁ ଝରା ଚାହାଣି ମନ ଝରା ଚାଲିରେ ଝରୁଥିଲା କବିତା। ସାଗର କୂଳେ ଦିନେ ମନରେ ରହିଗଲା ଲାଗି ତାରି ଭୁଲାଣିଆ ଛବି ଭାବିଲି ମନ କଥା ପଛେ ଯାଇ କହିବି ରାଗିଲେ ରାଗୁ ପଛେ କହି ବଜା ସହିବି ହେଲେ ହସିଦେଲେ ହସିଦେବି ଲାଜ କଲେ ହସାଇବି ତାରୁ ପାଖକୁ ଯାଇ। ସାଗର କୂଳେ ଦିନେ ଦେଖିଲି ଝିଅଟିଏ ରୂପତା ମଧୁ ଝରା କାହାଣି ମନ ଝରା ଚାଲିରେ ଝରୁଥିଲା କବିତା। ବସିଲି ପାଶେ ଯାଇ ତାର ଲାଜି ଗଲା ମନ ଫୁଲ ଉଠିସେ ଗଲା ଚାଲି ଆଉ କେବେ ଦେଖିନି ପଚାରି ବୁଝିଥାନ୍ତି ନାମଟା ତ ରଖିନି ହେଲେ କଥା ରହିଗଲା କଥା ଆଉ ଫେରିଲାନି ରାଧା ମୋର ରହିଛି ସାଗର କୂଳେ ଦିନେ ଦେଖିଲି ଝିଅଟିଏ ରୂପତା ମଧୁ ଝରା ଚାହାଣି ମନ ଛରା ଚାଲିରେ ଝରୁଥିଲା କବିତା। ସାଗର କୂଳେ ଦିନେ ଲା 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 ଓଡ଼ିଆ ସଙ୍ଗୀତ ଜଗତରେ ଜଣେ ଅଗ୍ରଣୀ ଗାୟିକା ଭାବରେ ଦୀପ୍ତିରେଖା ପାଢ଼ୀଙ୍କ ନାଁ ବେଶ୍ ଜଣାଶୁଣା। ତେବେ ଆଜି ଓଡ଼ିଶା ପର୍ବ 2021ରେ ଆପଣମାନଙ୍କ ସାମ୍ନାରେ ସେ ଗାୟିକୀ ଶୁଣେଇବେ ଅଭିମାନିନୀରେ ଅମାନିଆ ଢେଉ। ଅମାନିଆ ଢେଉ
बर्तमान जो गायिका कथा आपन को कहबे से ओडिया संगीत जगत रे बहुत ही जनाशुना ना आपण माने समस्ते जानती तांको तपु मिश्र ना रे तेबे 300 रो अधिक मूवी रे से वर्तमान निजर कंठदान कर सारछंती ता सहित आपन को कहबा को चाहिबे चारोटी स्टेट अवार्ड मध्य पाइछंती खाली ओडिया भाषा नुहे बहु भाषा रे से निजर कंठदान करिछंती वर्तमान आसंतु सुनिबा तांको ठारु ओडिया चलचित्र रो बहुत ही प्रसिद्ध गीत जोचना लोचना जोचना लोचना दूर नील गगने ए मन मानिना ए मधुर गगने जोचना लोचना लोचना
तेबे ओडिया संगीत जगत रे चलचित्र कथा जेतेबेले आसे वर्तमान चलचित्र रे जदि आमे सबुठारु पॉपुलर मेल सिंगर बा गायक कथा भाबिबा तेबे आगधाड़ी रे गोटे ना आसे आशुतोष महांती। वर्तमान आज विशाल समारोह रे आपण मानकर प्रय से निजर प्रथम भेटी आणुचंती हृदय रही शून्यता को से कुहुड़ी घर गला भांगी जा
প্রতিধ্বনি কহে তুমি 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 হৃদয়র শূন্যতাকু আজি পচারি বুঝিবে শুনে প্রতারণা কি কাহাকু দেছি প্রতিধ্বনি কহে তুমি প্রথমরু কহিলি ওড়িয়া সঙ্গীত ওড়িয়া মানক চলনীরে পর্যবেসিত তেবে ওড়িয়া মানক চলনীরে প্রেম এক অভিন্ন অঙ্গ তেবে এই প্রেমরে এক ভিন্ন স্বাদ দবাকু আপন মানক সামনারে যুগলবন্দীরে আসুচন্দে দীপ্তি রেখা এবং আশুতোষ গীতটি হচ্ছে হাই তো প্রেমর রঙ্গোলি হায়তো প্রেমর প্রেমর রঙ্গোলি ছাচিরে কলা কমলি চোরা বালি খসি খসি যায় খসি যায় রে তোর উপর নই যেবে গলা উচ্ছুড়ি এ দিল দিবানা গলা ভেঙ্গি চলি প্রেম রোগ দিন রাতে কিছু কিছু হুয়ে চলচ্চিত্র জগতরে এমতি কিছু গীত আছে যাহা হুয়েত 20-30 বর্ষ পূর্বর সংযোজনা কিন্তু আজি বি শুনিলে আম দেহরে সেই শিহরণ খেলি উঠে এমতি গোটে গীত হেলা ঝুমকা টিকে তুত হলাই দে আউ আমার সৌভাগ্য হেলা আজির এই অবসরের শ্রী তানসেন সিং নিজ গীতটি আপনমানক সামনারে উপস্থাপনা করিবে ঝুমকা টিকে তুত হলাই দে
बर्तमान समय हो जाए आपण सामने आउ एक जुगलबंदी संगीत उपस्थापन करने जहाँ को लेकिन आसुचार आपण मामने तानसेन सिंह एवं तपु मिश्र गीतटी हूँ आप समस्त प्रिय चांदना तुम्हें तारा तुम्हें मोजे आजी
তোমার পর তুলনা তুমি মো স্বপ্ন ছড়া যুগ যুগর ବର୍ତ୍ତମାନ ସମୟ ହୋଇଯାଇଛି ଆଉ ଏକ ସୁନ୍ଦର ଯୁଗଳବନ୍ଦୀ ଉପସ୍ଥାପନା ଶୁଣିବା ପାଇଁ ଯାହା ଆପଣମାନଙ୍କ ସାମ୍ନାରେ ନେଇକି ଆସୁଛନ୍ତି ଦୀପ୍ତିରେଖା ପାଢ଼ୀ ଓ ଆଶୁତୋଷ ମହାନ୍ତି।
ଗୀତଟି ହେଲା ଚିଠି ମୋର ଟିକି ଚଢ଼େଇ। चिठी मोर टिकी चढ़े चिठी मोर टिकी चढ़े भूर्की ना दिली उड़े से चढ़े कहीं बजाई से चढ़े कहीं बजाई लुखी चिठी ये चिठी से तोरी पाई तो पाई तोरी पाई तो पाई बुकुरे आई मो समुका मोर तीन जर जाने से तो कहारी पाई समुका समुका उठोरे शिशिर होई सईता समुका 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 उठोरे शिशिर होई सईता मोर टिकी चढ़े चिठी मोर टिकी चढ़े भूर्की ना देली उड़े से चढ़े कही बजाई से चढ़े कही बजाई लिखी चिठी ये चिठी से तोरी पाई तो पाई तोरी पाई तो पाई तोरी पाई तो पाई तोरी पाई तो पाई। वर्तमान समय हे जाय छी आशुतोष महांती को ठारु सुनिबा हे फगुण तुम्हें गला परे एही गीतटी आज 2021 ओडिशा पर्वर अवसर रे आम उत्सर्ग करुचु संगीत जगतर सम्राट अक्षय महांती को पाई।
हे फगुण तुमे गला परे परे अनेक जतना एठी अनेक जतना एठी लुहरे हे फगुण तुमे गला परे परे अनेक जतन एठी अनेक जतन एठी जीवने पाऊस आज भी खोजुची तुम्हारी गोलापी चिठी तुम्हारी गोलापी चिठी हे फगुण तुमे गला परे परे अनेक छाड़ी चली गला बोली छाड़ी चली गला बोली निज बयस को निहुरा करी धरी रखी पारी धरी रखी पारी सारा निजे पढ़ी निज चिठी निजे पढ़ी निज चिठी हे फगुण तुमे गला परे परे अनेक जतन एठी अनेक जतन एठी लुहरे कविता जी मु लहुरे लिखुची चिठी लहुरे लिखुची चिठी हे फगुण तुमे गला परे परे अनेक जतन एठी अनेक जतन ओडिया संगीत प्रेमी माने पुराणा गीत को जेतेकी प्रशंसा करिछंती आधुनिक संगीत को मध्य सेतेकी अपनैछंती एही परिप्रेक्षी रे आसंतु सुनिबा लोकप्रिय गायिका तपो मिश्रंक ठारु लोकप्रिय गीतटी हाय रे हाय तो चेहरा हाय रे हाय तोर चेहरा सुआई तोनी राती Thank you.
चेहरा सुआई धोनी राति सारा हाय रे हाय तोर चेहरा सुआई धोनी राति सारा मो मनी प्रेम सजे तू मते दिलु हजे बुड़ी दिलु खुशी बाट सारा हाय रे हाय तोर चेहरा सुआई ସଙ୍ଗୀତର ଆଶ୍ରୟ ସରିଲା ଆପଣଙ୍କର ଆଶା ବିଶ୍ୱାସ ଥିବ ଆଉ କିଛି କାର୍ଯ୍ୟକ୍ରମ ହୋଇଥାନ୍ତା କି ଆମର ବି ଆଶା ଅଛି ଆଜ୍ଞା ବିଶ୍ୱାସ ବି ଅଛି ଏବଂ ସେ ବିଶ୍ୱାସକୁ ସାକାର କରିବା ପାଇଁ ଆମେ ପୁଣି ଥରେ ଆପଣଙ୍କ ସାମ୍ନାରେ ପହଞ୍ଚିବୁ ଆସନ୍ତାକାଲି ନିଶ୍ଚିତ ଭାବରେ ଆସନ୍ତାକାଲି ଏମିତି କିଛି ସୁନ୍ଦର ଉପହାରର ଭେଟି ନେଇ ଆମେ ଦୁଇଜଣ ପୁଣି ଥରେ ଆସିବୁ ଇଣ୍ଟରନ୍ୟାସନାଲ ଭର୍ଚୁଆଲ 2021 ଓଡ଼ିଶା ପର୍ବର ମଞ୍ଚରେ ଏବଂ ସେତେବେଳେ ଐତିହ୍ୟ ପରମ୍ପରା ସଂସ୍କୃତି ୟା ଭିତରେ ପୁଣି ଥରେ ଆମେ ସମସ୍ତେ ହଜିବା ନମସ୍କାର।